ବହୁତ ଚେଞ୍ଜେସ୍ ଆଣିଦେଲେ, ଫାଇଟ୍ ବି କରିଦେଲେ, ପ୍ରାଉଡ଼୍ ବି ଫିଲ୍ କଲେ। କିନ୍ତୁ ଏମିତି ଯେଉଁ ମଣିଷ ବା ବ୍ୟକ୍ତିତ୍ୱ ଅଛନ୍ତି ଆଜି ଆମ ସାଙ୍ଗରେ ଆମ ସାମ୍ନାରେ ବି, ଯାହାଙ୍କୁ ନେଇକି ଆପଣ ପ୍ରାଉଡ଼୍ ବି ଫିଲ୍ କରୁଛନ୍ତି, ତାଙ୍କ ଲାଇଫ୍କୁ ବି ଚେଞ୍ଜ କରିଛନ୍ତି। ଆମେ ତ କଥା ହେଇଗଲୁ ମନୀଷା ସାଙ୍ଗରେ, କିନ୍ତୁ ମନୀଷାଙ୍କ ସାଙ୍ଗରେ ବି ଆହୁରି କେତେଜଣ ଅଛନ୍ତି ଯେଉଁମାନଙ୍କ ମୁହଁରୁ ମୁଁ ଚାହିଁବି ଯେ ଆପଣ ଟିକିଏ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରାନ୍ତୁ, ଆଉ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ଆଉ ସେମାନେ ଯେଉଁ ଆପଣଙ୍କ ସହିତ ମିଶିକରି ଲାଇଫ୍ରେ ଫାଇଟ୍ କରିବା ସହିତ ଏବେ ଅନ୍ୟମାନଙ୍କୁ ବି ଗାଇଡ୍ କରୁଛନ୍ତି। ଏଭ୍ରି ଫେସ୍ ହାଜ୍ ଅ ଷ୍ଟୋରୀ ଟୁ ଟେଲ୍। ଆଉ ଆଗକୁ କ'ଣ ହେଇପାରିବ, ଆଉ ମୁଁ ଆରମ୍ଭ କରିବାକୁ ଚାହିଁବି ଅନୁ ରାକେଶଙ୍କଠୁ। ନମସ୍କାର। ନମସ୍କାର, ମୁଁ ରାକେଶ କୁମାର ପ୍ରଧାନ, ଖୋର୍ଦ୍ଧା, ମୋ ଘର ଖୋର୍ଦ୍ଧାର ଜରିପଡ଼ା। ମୁଁ 2009 ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ପରେ ମୁଁ ଘରେ ରହିଲି, ମୋ ବାପା ମାଆ ବହୁତ କିନ୍ତୁ ମୋତେ ଏନକରେଜ୍ କରନ୍ତି, ବାସ୍ ରେଡ଼ି। ମୁଁ ଯେତେବେଳେ ଚାଲିପାରିବିନି ବୋଲି ମୋତେ ଡକ୍ଟର କହିଲେ କେବେ ଲାଇଫ୍ରେ ଚାଲିପାରିବନି, 2009 ମୁଁ ଆକ୍ସିଡେଣ୍ଟ ହେଲା ପରେ। ତା'ପରେ ଆମେ ଆସିଲୁ ସ୍ୱାଭିମାନ, ସ୍ୱାଭିମାନ ଆସିଲା ପରେ ମୁଁ ମୋ ବିଷୟରେ କହିଲି। ତା'ପରେ ଏଠୁ ମୋତେ ଗୋଟେ ଲାଇଫ୍ ସପୋର୍ଟ ମିଳିଲା, ସେଇ ସପୋର୍ଟ ନେଇକି ମୁଁ ଏବେ ଗୋଟେ ଛୋଟ ବିଜନେସ୍ କରିଛି। ହଁ, ଖୁସି ମୋତେ ଆଜି ଅସୁବିଧା ନାହିଁ। ତା'ପରେ ସ୍ପୋର୍ଟସ୍, ଏବେ ଚିନ୍ମୟ ଭାଇ ଯେଉଁ ଟେନିସ୍ ଖେଳ ଆରେଞ୍ଜ କଲେ ଏଇଠି କିଣା, ମୁଁ ସେଇ ଟେନିସ୍ ବି ଖେଳୁଛି, ଆସିକି ଟ୍ରେନିଂ ନେଉଛି। ସ୍ୱପ୍ନ ତ ଏବେ ଗୁଡ଼ାଏ, ଆଗକୁ ବଢ଼ିଲାଣି, ଆଉ ଟେନସନ୍ ନାହିଁ। ଆଉ ଗୋଟେ କହିବି, ମ୍ୟାରେଜ୍ ବି ମୋର ହେଇଯାଇଛି। ନମସ୍କାର, ମୋ ନାଁ ଅମରେଶ ପ୍ରସାଦ ଗୌଡ଼, ବାଲୁକେଶ୍ୱରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଗାଁ। ମୁଁ ଜନ୍ମରୁ ସ୍ପାଇନାଲ୍ ବାଇଫିଡ଼ାରେ ଆଫେକ୍ଟେଡ୍ ଥିଲି। ପ୍ରିଲିମିନାରି ଟ୍ରିଟମେଣ୍ଟ ଜଣାପଡ଼ିନଥିଲା, ପରେ ଦିଲ୍ଲୀ ଏମ୍ସରେ ଜଣାପଡ଼ିଲା, ଅପରେସନ୍ ହେଇଥିଲା। ଅପରେସନ୍ ସକ୍ସେସଫୁଲ୍ ଥିଲା, ବଟ୍ ସାଇଡ୍ ଇଫେକ୍ଟ ଯୋଗୁଁ ଗୋଡ଼ ପାରାଲିସିସ୍ ହେଇଥିଲା। ତ ସେନ୍ସେସନ୍ ଲସ୍ ଯୋଗୁଁ, ଚାଲାବୁଲା ଯୋଗୁଁ ଗୋଡ଼ରେ ଅଲ୍ସର୍ ହେଇଗଲା, ସେ କ୍ୟାନ୍ସର୍ ପଡ଼ିଲା, ତ ସେଥିପାଇଁ ଗୋଡ଼ ଦୁଇଟା କାଟିବା ପାଇଁ ମିଳିଲା। ବଟନ୍ ଆର୍ଟିଫିସିଆଲ୍ ଲିମ୍ବ ୟୁଜ୍ କରୁଛି। ସୋ ମୁଁ ବି ବହୁତ କଷ୍ଟରେ, ମାନେ ବହୁତ ଇଏରେ ବହୁତ ବଢ଼ିଛି ଆଗକୁ। ଆଉ ଯେମିତି ସମସ୍ତେ କହିଛନ୍ତି, ସମସ୍ତ ଫ୍ୟାମିଲି ହେଉଛି ବ୍ୟାକ୍ବୋନ୍, ମୋ ଫ୍ୟାମିଲି ବି ମୋ ପାଇଁ ବ୍ୟାକ୍ବୋନ୍। ତାଙ୍କ ସପୋର୍ଟରେ ବି ଆଜି ମୁଁ ବଞ୍ଚିଛି, ନିଶ୍ୱାସ ନେଇ ସବୁ କରୁଛି। ସମାଜ ବହୁତ ଲାଞ୍ଛନା ଶୁଣୁଛି, ଏବେ ବି ଶୁଣୁଛି, ଏଠି ରହିକିନା ବି ଶୁଣୁଛି, ଏମିତି ଶୁଣୁଥିବି ବି। ଏବେ ଶୁଣିଲା ଭିତରେ ଯେମିତି କହୁଥିଲେ ମ୍ୟାଡ଼ାମ ଯେ ଭିତରେ ବହୁତ ରାଗ ଅଛି, ମାନେ ଏକଦମ ସେମିତି କେବେ ହେଉନି ଯେ? ରାଗ ତ ମ୍ୟାମ୍ ବହୁତ ଅଛି, ମାନେ ଏତେ କି ବୋଧେ ଦେଖିବି ଯଦି ମୋତେ ଜାଗା ଚଳିଯିବ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ସାଉଥ କୋରିଆରେ। ଆଣ୍ଡ ଇଭେନ୍ ଇଫ୍ ସେଇଠି ବି ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ୱିନ୍ କରି ଆସିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।